ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା 147ଟି ବା 147 ଆମର ବିଧାୟକ ଅଛନ୍ତି। ଏହି ବିଧାୟକ ସଂଖ୍ୟା ମଧ୍ୟରୁ କିଏ ଏମ୍.ବି.ଏ ତ ଆଉ କିଏ ପଞ୍ଚମ ପାସ୍ ମଧ୍ୟ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା, ଆମର ଲୋକପ୍ରତିନିଧି ଅର୍ଥାତ୍ ଆମ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଏଡିଆର ରିପୋର୍ଟ ମୁତାବକ, ବିଜେଡ଼ିର ସବୁଠାରୁ ଅଧିକ ପାଠ ପଢ଼ିଥିବା ବିଧାୟକ ଅଛନ୍ତି ଏବଂ ସବୁଠାରୁ କମ୍ ପାଠ ପଢ଼ିଥିବା ବିଧାୟକ ମଧ୍ୟ ଅଛନ୍ତି। ଆସନ୍ତୁ ଜାଣିବା, କେଉଁ ବିଧାୟକ କେତେ ଶିକ୍ଷାଗତ ଯୋଗ୍ୟତା ଅଛି। ତେବେ ଆସନ୍ତୁ ଜାଣିବା, ଆମ ବିଧାୟକମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ତେବେ ବିଜେଡ଼ିର ଦୁଇ ଜଣ ବିଧାୟକ ଯିଏ ପଞ୍ଚମ ପାସ୍ କରିଛନ୍ତି। ଅଷ୍ଟମ ପାସ୍ କରିଥିବା ଛଅ ଜଣ ବିଧାୟକ ମଧ୍ୟ ବିଜେଡ଼ିର ଅଛନ୍ତି। ସେହିପରି ବିଜେଡ଼ିର ଆଠ ଜଣ, ବିଜେପିର ତିନି ଜଣ ଓ କଂଗ୍ରେସର ତିନି ଜଣ, ଯିଏକି ଦଶମ ପାସ୍ କରିଛନ୍ତି। ଏଡିଆର ରିପୋର୍ଟ ମୁତାବକ, ବିଜେଡ଼ିର 16 ଜଣ, ବିଜେପିର ଚାରି ଜଣ, କଂଗ୍ରେସର ଦୁଇ ଜଣ, ଯିଏକି ଦ୍ୱାଦଶ ଯାଏ ଶିକ୍ଷାଗତ ଯୋଗ୍ୟତା ଅଛି। ଗ୍ରାଜୁଏସନ୍ କଥା ଯଦି କହିବା ଆମେ, ତେବେ ବିଜେଡ଼ିର 25 ଜଣ, ବିଜେପିର ଚାରି ଜଣ, କଂଗ୍ରେସର ଜଣେ, ଇଣ୍ଡିପେଣ୍ଡେଣ୍ଟ ଜଣେ ଏବଂ ସିପିଆଇର ଜଣେ, ଯିଏକି ପ୍ରଫେସନାଲ୍ ଗ୍ରାଜୁଏସନ୍ କଥା ଯଦି ଆମେ କହିବା, ବିଜେଡ଼ିର 21 ଜଣ, ବିଜେପିର ପାଞ୍ଚ ଜଣ, କଂଗ୍ରେସର ଦୁଇ ଜଣ ଏବଂ ଇଣ୍ଡିପେଣ୍ଡେଣ୍ଟର ଜଣେ ଅଛନ୍ତି। ଆମେ ଯଦି ପୋଷ୍ଟ ଗ୍ରାଜୁଏଟ୍ କଥା କହିବା, ବିଜେଡ଼ିର 29 ଜଣ, ବିଜେପିର ଚାରି ଜଣ, ଇଣ୍ଡିପେଣ୍ଡେଣ୍ଟ ଦୁଇ ଜଣ। ଏଥିମଧ୍ୟରୁ ଛଅ ଜଣ ବିଧାୟକ ଯେ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଛନ୍ତି। ତେଣୁ ଏ ହେଉଛି ଆମ ଜନପ୍ରତିନିଧିମାନଙ୍କ ଶିକ୍ଷାଗତ ଯୋଗ୍ୟତା।